ଗୋଟିଏ କାହାଣୀ ଅନୁସାରେ, ଦିନେ ଜଣେ ଖୁବ୍ ଅସୁସ୍ଥ ବୃଦ୍ଧଙ୍କୁ ହୁଇଲ୍ ଚେୟାରରେ ଡାକ୍ତରଖାନାକୁ ନିଆଗଲା, ଯେଉଁଠି ଆଗରୁ ଜଣେ ରୋଗୀ ସେଇ ଘର ଝରକା ପାଖରେ ଗୋଟିଏ ବିଛଣାରେ ଥିଲେ। ସେମାନେ ଧୀରେ ଧୀରେ ବନ୍ଧୁ ହୋଇଗଲେ ଏବଂ ଯିଏ ଝରକା ପାଖ ବିଛଣାରେ ଥିଲେ, ସେ ବାହାର ଦୃଶ୍ୟ ଝରକା ଦେଇ ଦେଖୁଥିଲେ ଏବଂ ତାଙ୍କର ଶଯ୍ୟାଶାୟୀ ସାଥୀ ଜଣଙ୍କୁ ବାହାର ଦୁନିଆର ଦୃଶ୍ୟର ବିଶଦ ବର୍ଣ୍ଣନା ଦେଇ ଖୁସି କରାଉଥିଲେ। କେଉଁଦିନ ସେ ରାସ୍ତାର ଅନ୍ୟ କଡ଼ରେ ଥିବା ପାର୍କର ଗଛ ବୁର୍ଚ୍ଛର ସୌନ୍ଦର୍ଯ୍ୟ ବର୍ଣ୍ଣନା କରନ୍ତି ତ କେଉଁଦିନ ପତ୍ରମାନେ ମୃଦୁ ବତାସରେ ନୃତ୍ୟ କରୁଥିବାର ବର୍ଣ୍ଣନା ଦିଅନ୍ତି। ପୁଣି ଅନ୍ୟ ଦିନ ସେ ତାଙ୍କର ବନ୍ଧୁଙ୍କୁ ଡାକ୍ତରଖାନାର ଲୋକମାନେ ଗୋଟିଏ ପରେ ଗୋଟିଏ କାମ କେମିତି ନିର୍ଭୁଲ ଭାବରେ କରୁଛନ୍ତି, ତାହାର ବର୍ଣ୍ଣନା କରୁଥିଲେ। କିନ୍ତୁ ସମୟ ଯେତେ ଅତିକ୍ରମ କରୁଥାଏ, ଶଯ୍ୟାଶାୟୀ ଜଣଙ୍କର ହତାଶା ସେତେ ବଢ଼ୁଥାଏ, କାରଣ ସେ ତାଙ୍କ ବନ୍ଧୁଙ୍କ ଭଳି ବାହାର ସୌନ୍ଦର୍ଯ୍ୟ ଦେଖିବାକୁ ଅକ୍ଷମ। ପରିଶେଷରେ ତାଙ୍କ ବନ୍ଧୁ ଆଉ ତାଙ୍କୁ ଆଗଭଳି ଭଲ ଲାଗିଲେ ନାହିଁ ଏବଂ ପରେ ଏହି ଭଲ ନ ଲାଗିବାର ବାଟ ଘୃଣାରେ ପରିଣତ ହେଲା। ଦିନେ ରାତିରେ ଝରକା ପାଖରେ ଥିବା ରୋଗୀ ଜଣକୁ ଖୁବ୍ କାଶ ହେବାକୁ ଲାଗିଲା। ତାଙ୍କର ଶ୍ୱାସ ରୁଦ୍ଧ ହୋଇଥିଲା। ତାଙ୍କର ବନ୍ଧୁ ଜଣକ ସାହାଯ୍ୟାର୍ଥେ ଘଣ୍ଟି ନ ବଜାଇ ଚୁପଚାପ ରହିବାକୁ ପସନ୍ଦ କଲେ। ପରଦିନ ସକାଳେ ଝରକା ପାଖରେ ଥିବା ରୋଗୀ ଜଣକ, ଯିଏ ତାଙ୍କ ବନ୍ଧୁଙ୍କୁ ବାହାର ଦୃଶ୍ୟ ବର୍ଣ୍ଣନା କରି ଏତେ ଖୁସି କରାଉଥିଲେ, ମୃତ ବୋଲି ଘୋଷିତ ହେଲେ ଏବଂ ତାଙ୍କୁ ଡାକ୍ତରଖାନାରୁ ବାହାରକୁ କାଢ଼ି ଦିଆଗଲା। ଅନ୍ୟ ବ୍ୟକ୍ତି ଜଣକ ତାଙ୍କ ବିଛଣା ଝରକା ପାଖକୁ ନେଇ ଯିବା ପାଇଁ ଅନୁରୋଧ କଲେ ଏବଂ ଡାକ୍ତରଖାନାର ନର୍ସମାନେ ତାହା କରିବାକୁ ଡେରି କଲେ ନାହିଁ। କିନ୍ତୁ ସେ ଯେତେବେଳେ ଝରକା ଦେଇ ବାହାରକୁ ଦେଖିଲେ, ତାଙ୍କର ହୃଦୟ କମ୍ପିଗଲା। ଝରକା ବାହାରେ ଥିଲା ଗୋଟିଏ ଇଟାର ପାଚେରୀ। ତାଙ୍କର ଆଗ ବନ୍ଧୁ ଜଣକ ବାହାର ଦୁନିଆର ଯେଉଁସବୁ ଦୃଶ୍ୟ ବର୍ଣ୍ଣନା ଦେଉଥିଲେ, ତାହା ଥିଲା ତାଙ୍କର କଳ୍ପନା ପ୍ରସ୍ତୁତ। ତାଙ୍କର ଏ କାମ ମଧ୍ୟରେ ନିଃସ୍ୱାର୍ଥ ପ୍ରେମ ଥିଲା। ମୁଁ ଯେତେବେଳେ ଏହି ଗଳ୍ପଟିକୁ ଭାବୁଛି, ମୋର ଦୃଷ୍ଟିଭଙ୍ଗୀ ସେତେ ବଦଳି ଯାଉଛି। କଠିନ ପରିସ୍ଥିତିରେ ବେଶି ଖୁସି ଏବଂ ପରିପୂର୍ଣ୍ଣ ଜୀବନ ଜୀଇଁବା ପାଇଁ ଆମର ଦୃଷ୍ଟିଭଙ୍ଗୀ ବଦଳାଇବା ଏବଂ ନିରନ୍ତର ଭାବରେ ଆମେ ଆମକୁ ପଚାରିବା, ଆପାତ ଦୃଷ୍ଟିରୁ ଏହି ନିରର୍ଥକ ଜ୍ଞାନ ମନେ ହେଉଥିବା ପରିସ୍ଥିତିକୁ ଆମେ କ'ଣ ଆହୁରି ବିଜ୍ଞତାର ସହିତ ଅନୁଧ୍ୟାନ କରିପାରିଥାନ୍ତେ? ଷ୍ଟିଭେନ୍ ହକିଂ ଜଣେ ବିଖ୍ୟାତ ପଦାର୍ଥ ବୈଜ୍ଞାନିକ। ସେ କହିବାର ଶୁଣାଯାଏ ଯେ, ଆମେ ଗୋଟିଏ ତୁଳନାମୂଳକ ବଡ଼ ନକ୍ଷତ୍ରରେ ବାସ କରୁଛୁ, ଯାହା ଲକ୍ଷ ଲକ୍ଷ ଗ୍ୟାଲେରୀମାନଙ୍କ ପ୍ରାନ୍ତରେ ଅବସ୍ଥିତ। ଆପଣଙ୍କ ଦୃଷ୍ଟିଭଙ୍ଗୀର ବଦଳ ହେଲା କି? ଏଥର କୁହନ୍ତୁ, ଆପଣଙ୍କର ସମସ୍ୟା ସତରେ କ'ଣ ଖୁବ୍ ବଡ଼? ସବୁ ଅସୁବିଧା ସାଙ୍ଗରେ ଯୁଝୁଛନ୍ତି ବା ଯେଉଁସବୁ ସମସ୍ୟା ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁଛି, ସେଗୁଡ଼ିକ କ'ଣ ସତରେ ଏତେ ଗୁରୁତର, ଯେତେଟା ଆପଣ ଭାବୁଛନ୍ତି? ଆମେ ଏହି ଗ୍ରହକୁ ଖୁବ୍ ସମୟ ବା କମ୍ ସମୟ ପାଇଁ ଆସିଛେ। ଏହି ଜାଗତିକ ପରିକଳ୍ପନାରେ ଆମମାନଙ୍କ ଜୀବନ ମହାଜାଗତିକ ଚିତ୍ରପଟରେ ଗୋଟିଏ ବିନ୍ଦୁ ମାତ୍ର। ତେଣୁ ଯାତ୍ରାପଥକୁ ଉପଭୋଗ କରିବାକୁ ଆମର ସଦ୍ଜ୍ଞାନ ଉଦୟ ହେଉ।